କାଲି ତ ବାଇଗଣ ବଡ଼ ଭାଇ ଆଣିଥିଲେ ଗାଁରୁ ତାଙ୍କ ନଦୀ ସେପଟ ବାଇଗଣ जय जगन्नाथ मो चैनल आपण मानको स्वागत करुछि मु तो बहुत भले अछि मा आशा करुछि आपण समस्त बहुत भले थे एमती सब बड़े भले रहंतु हसा खुशी रहंतु सब बड़े स्माइल रहंतु तो काली हमर तो न्यू एल्बम रिलीज हो जाए बहुत खुशी लगुछि बहुत एक्साइटेड लगुछि आपण माने सारंग वीडियो देखि परतिबे जो मैंने भी देखी ना आम वीडियो मो इंस्टाग्राम रे लिंक अछि सारंग वीडियो रे भी लिंक दिया हेछि तो देखिपर जा रुनीत पंडा फिल्म्स को लाइक करूँ सब्सक्राइब करूँ वीडियो टी भले देखु बहुत सारा भलपाइ दिं तो आपण मान आशीर्वाद भलपाए आम सबकि चलतु लेट न करी आगे जाकि वीडियो टी देखु ताप मत कमेंट बक्स कमेंट करेंगे केमती कौन हो तो बहुत सारा भलपाए भी मिलने मो आशा कर आहरी बहुत भलपाए मिलू आमको तो चलते वीडियो को स्टार्ट करा लेट न कर आज न्यू अपडेट को आपण मानक स्वागत देखिपारी ये सब गाँव रु आई भाई आज आसिक पहुँचिले सब ओडिशा जिनस ये फुलकोबी बड़ बड़ बैगन नदी सेपट बैगन ए काकुड़ी अच्छी सारु बीन्स काकुड़ी ये सुखुआ ये तो सुखुआ मिलूनी सेठू मम्मी कही तो भाई आनी कखारु ये हूँ बारी कंचा लंका जोड़ा कि भाई तोलिक आईर बो जोड़े मुड़ी पठे झूलण ये मटर ये मिक्सचर ये गोटे प्रकार मिक्सचर ये चना शाग बारी लेंबू एथेर जोड़े पिता शाग अच्छी ये चना शाग ये हूँ मोटी शाग ये भी चना शाग बड़ी आ मो पुप छतुआ सब गाँ जिन आसी जा तो छतुआ मुझे घरे बन पुणी बो कही छतुआ बन पठाईपी तो छतुआ से पु सब खाऊ पठाई बड़ी शाग सब जोड़े जोड़े बो कई पिता शाग मोटी शाग मिलूनी बोली जोड़े जोड़े बाबा खाइए बोली चलतु कखारु आनी घाट तरकारी हम सब पड़ी गोटे मिक्स घाट तरकारी हम खाली चना शाग आई से सारु आई तो सांगे रे घाट हम कखारु तरकारी हम घाट तरकारी तो ये जिनस ओडिशा रे भल मिले आम एटी मिलूची हेल्ले टेस्ट अलग आसपाई भाई जाइए बोले सब नहीं आस गए हाँ जो गोटे भात बस कॉफी
ଇଭିନିଂ ମର୍ଣ୍ଣିଂ ରୁ ଆଜି ଜଲ୍ଦି ଜଲ୍ଦି ଡାଲିଟା ବସେଇ ଦେଲି କାହିଁକି ନା ଡାଲି ନହେଲେ ଲେଟ୍ ହେଇଯିବ ଆଉ ଜଲ୍ଦି ଜଲ୍ଦି ବସେଇ ଦେଲି ଫାଷ୍ଟ ଦେଖିପାରି ଏଠି ଡାଲିରେ ଡାଲମା ହେବ ତ ମସୁର ଡାଲି ତା'ର ଆଳୁ ବାଇଗଣ କାଟିକି ପକେଇ ଦେଇଛି ଡାଲି ତ ଏବେ ସିଝିବ ତାକୁ ଘୋଡ଼େଇ ଦେବି ଟିକେ ସ୍ଲୋ କରିକି ତାପରେ ଡାଲି ଫୁଟଣ ଦିଆହେବ ତ ଚାଲନ୍ତୁ ଏଥିରେ ଆଳୁ ବାଇଗଣ ପଡ଼ିଛି ଡାଲି ଧୋଇକି ଆଗ ଟିକେ ତାକୁ ଭଜା ହେଇକି ଯାଇ ପଡ଼ିଲା ଦେଖିପାରିବେ ଆଗ ଡାଲି ତ ନ ବସିଲେ ତାପରେ ଏଠି ପ୍ରେସର୍ରେ କିନା ବସିଛି ଆଳୁ ସିଝା ହେଇଛି ତ ଦେଖିବା କ'ଣ ହେଉଛି ଆଗକୁ ଆଉ କ'ଣ କରିବା ନ କରିବା ମୁଁ ବତେଇବି ତ ଚାଲନ୍ତୁ ରଖା ହେଇଛି ଦେଖିପାରିବି ସିଝି ଯାଇଛି ଏଠି ଆମର ପିଆଜ ଅଦା କଞ୍ଚା ଲଙ୍କା ତ ଫୁଟା ହେଇକି ଦିଆହେବ ପଡ଼ିଯାଇଛି ଫୁଟଣ ଦିଆହେବ ଟମାଟୋ ପଡ଼ିଛି ପ୍ରସ୍ତୁତ ହେଇଗଲା ଫୁଟଣ ଦିଆ ହେଇଗଲା ଧନିଆପତ୍ର ଚଢ଼ିଗଲା ଭାତ ବସେଇଦେବ ଭଜା ଭଜି କ'ଣ ଟିକେ କରିଦେବା ଆପଣଙ୍କୁ ଦେଇଦେବା ସାର୍ଙ୍କୁ ବି ଦେବା ଏଠି କାଲି ତ ବାଇଗଣ ବଡ଼ ଭାଇ ଆଣିଥିଲେ ଗାଁରୁ ତାଙ୍କ ନଦୀ ସେପଟ ବାଇଗଣ ଏଠି ନାନୀ ଆମର କାଟୁଛି ପାଣି ପକେଇ ଦେଇକି ଯା କେତେ ଦେଖିପାରିବେ ଅଳ୍ପ ଟିକେ ଦେଇଛ ଭାଇଙ୍କ ବେକ ବିନ୍ଧୁଛି ରାତି ଆଗ ଶୋଇଛି ଖାଲି ଏଇଠୁ ତ ଖାଲି ବିନ୍ଧୁଛି ଛୋଟ ଛୋଟ ହଉ କି ଜାଣି କଣ ହେଇଛି ନାଇଁ କଣ ହେଇଛି କି ଜାଣି ନାଇଁ ନାଇଁ ମୁଁ ରାତି ଯାକ ବିନ୍ଧୁ ଛୋଟ ବଡ ଛୋଟ ବଡ ଗୋଟେ ପଡ଼ିଗଲେ ତ ଟିକେ ଲଙ୍କା ଗୁଣ୍ଡ ଟିକେ ଧନିଆ ଟିକେ ହଳଦୀ ଟିକେ ଲୁଣ ଜିରା ଗୁଣ୍ଡ ତାକୁ ଭଲ ଭାବରେ ଗୋଳେଇ ଦେବା ଲୁଣ ଟିକେ ପଡ଼ିଲା ଲାଷ୍ଟକୁ ଚାଲନ୍ତୁ ଆଉ ତା ସାଙ୍ଗକୁ ଚଣା ଶାଗ ଭଜା ହବ ଡାଲମା ବଡ଼ ବାଇଗଣ ଭଜା ଆଉ ଚଣା ଶାଗ ଭଜା ଗୋଳେଇ ଦେଲି ଗଲା ପରେ ଶୁଖିଲା ଲଙ୍କା ପିଆଜ ପକେଇଦେଲି ନାନୀ ଶାଗ କାଟିକି ଦଉଛି ଟିକେ କରେଇ ପାଇଁ ଜଣେ କମେଣ୍ଟ କରିଥିଲେ ସେଟା ସେତେବେଳେ ମମି ଆମର ରୋଷେଇ କରିଥିଲେ ତ ଆମେ ଆସିଲା ପରେ ନୂଆ କଡ଼େଇ ସବୁ
ସେ କହୁଛନ୍ତି ମାନେ ଏତେ ବଡ଼ ଘର ରହୁଛ, ଇଣ୍ଡିଆ କରେ ୟୁଜ୍ କରୁଛ, ପ୍ୟାନ୍ ୟୁଜ୍ କର। ତ ପ୍ୟାନ୍ ଆମର ସବୁ ବାହାରିଛି, କିନ୍ତୁ ପୁରୁଣା କଡ଼େଇ ଆଉ କ'ଣ କଡ଼େଇକି ଆମେ ଫୋପାଡ଼ି ଦେବୁ, ଭଲ କଡ଼େଇ ନୂଆ କଡ଼େଇ ଗୁଡ଼ା। ସେଥିପାଇଁ ଏଇ କଡ଼େଇରେ ସେ ମମି ଆଗରୁ ୟୁଜ୍ କରୁଥିଲେ, ଆମେ ଏବେ ବି ତାକୁ ୟୁଜ୍ କରୁଛୁ। ବାଇଗଣ ବି ହେଇଗଲାଣି, ସାର୍ ତାଙ୍କ ଟିଫିନ୍ ନେଇକି ପଳାଇଲେଣି, ବାପା ଆମର ନେଇକି ଯିବେ, ତାଙ୍କ ପାଇଁ ରେଡ଼ି ହେଉଛି। ବାଇଗଣ ଭଜା, ଶାଗ ଭଜା, ତ ଚାଲନ୍ତୁ ଲେଟ୍ ନ କରିକି ଜଲ୍ଦି ଟିଫିନ୍ ପ୍ୟାକ୍ କରିବା। ଭୋଗ ପାଇଁ ତ ବଢ଼ା ହେଇଯାଇଛି, ପକେଇଦେଲେ ଦେଖିପାରିବି। ବାପାଙ୍କ ପାଇଁ ଅଳ୍ପ ଟିକେ ସଜା ହେବ, ଆମେ ଖାଇଲା ବେଳକୁ ସଜା ହେବ। ହେଇଗଲା ଶାଗ ଭଜା, ଅଳ୍ପ ଖାଇଛି ବାପାଙ୍କ ପାଇଁ ଖାଲି, ଆଉ ତ ସାର ଗଲେଣି ଭାରି। ସାର ଆଜି ଲଞ୍ଚ ପାଇଁ ନେଲେନି, ଖାଲି ନାସ୍ତା ପାଇଁ ଟିକେ ନୁଡ଼ୁଲ୍ସ ନେଇକି ଯାଇଛନ୍ତି। ଲଞ୍ଚ ଆଜି ତାଙ୍କର ମିଟିଂ ଅଛି, ତ ଆଜି ଅଫିସରେ ଲଞ୍ଚ ଅଛି। ଛୋଟ ଛୋଟ କରି କାଟିଦେବି, ଆଉ ସାରରେ କିଛି ନାହିଁ, ଆଉ ଘଣ୍ଟି କ'ଣ ବସିଗଲା ଶାଗ ଭଜା ହେଇଥିଲା, ଏଇନି ଶାଗକୁ ସାରୁ ପଡ଼ିକି ଘଣ୍ଟା ହେଇଛି ଦେଖିପାରିବେ। ଶାଗ ସାରୁ ଘଣ୍ଟା ହେଇଛି, ଚାଲନ୍ତୁ ଡେରି ନ କରି ଖାଇଦେବା। ଏଠି ଆମର ଡାଲମା ବି ଅଛି, ନାନୀ ଆମର ସକାଳୁ ସକାଳୁ ଫ୍ରାଏ ରାଇସ୍ ଖାଉଛି। ମାତ୍ର ଟାଇମ୍ ହେଇଛି 10:00। ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍ କମେଣ୍ଟ ଶେୟାର କରିଦିଅନ୍ତୁ। ଧନ୍ୟବାଦ।